ଆସୁଛି କି ଆଉ ଏକ ଖରାଦିନିଆ ବାତ୍ୟା, ଛଅରେ ଘୂର୍ଣ୍ଣିବଳୟ 48 ଘଣ୍ଟା ପରେ ଲଘୁଚାପ। ପାଣିପାଗ ବିଶେଷଜ୍ଞ କହିବା କଥା, ପାକ୍ ମୌସୁମୀ ଋତୁରେ ବାତ୍ୟା ପାଇଁ ସାଧାରଣତଃ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥାଏ। ପ୍ରଭାବରେ ପୂର୍ବ ବର୍ଷଗୁଡ଼ିକରେ ଖରାଦିନିଆ ବାତ୍ୟା ଦେଖୁଛନ୍ତି ଓଡ଼ିଶାବାସୀ। 1982 ଜୁନ୍ ମାସର ବାତ୍ୟା ପରେ 2019 ମେ 3 ଫନି, 2020 ଅମ୍ଫାନ୍ ଏବଂ 2021 ସେହି ଖରାଦିନିଆ ବାତ୍ୟା ୟସ୍ ନିଦ ହଜାଇ ଦେଇଥିଲା ଉପକୂଳବାସୀଙ୍କର। ବାତ୍ୟା ପ୍ରବଣ ମେ ମାସରେ ପୁଣି ବାତ୍ୟା ଆଶଙ୍କା। ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପ୍ରଥମ ଘୂର୍ଣ୍ଣିବଳୟ ଓ ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିନ୍ତୁ ବାତ୍ୟା ହେବ ନା ନାହିଁ ସେ ନେଇ କୌଣସି ସ୍ପଷ୍ଟତା ନଥିଲେ ବି ନିର୍ଦ୍ଦିଷ୍ଟ ମଡେଲ ଏବଂ ବିଶେଷଜ୍ଞ ଆକଳନ ବାତ୍ୟା ଆଡ଼କୁ ଇଙ୍ଗିତ କରୁଛି। ଆଉ ସେହିଭଳି ସମ୍ଭାବ୍ୟ ସ୍ଥିତିକୁ ନେଇ ରାଜ୍ୟ ସରକାର ବି ଆରମ୍ଭ କରିଦେଇଛନ୍ତି ପାର୍କ ପ୍ରସ୍ତୁତି। ସେହି ବାତ୍ୟା ପ୍ରବଣ ମେ ମାସ ପୁଣି ସେହି ଖରାଦିନିଆ ବାତ୍ୟା ଆଶଙ୍କା। ଆସନ୍ତା 11 କିମ୍ବା 12 ତାରିଖରେ ହେବ କି ବାତ୍ୟା, ଘନୀଭୂତ ହୋଇ ଅତିକ୍ରମ କରିବ କି ସ୍ଥଳଭାଗ, ପାଣିପାଗ ବିଭାଗର ଆକଳନ କହୁଛି ଚଳିତ ମାସ 6 ତାରିଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। ଆଉ ଘୂର୍ଣ୍ଣିବଳୟରେ 48 ଘଣ୍ଟା ମଧ୍ୟରେ ଅର୍ଥାତ୍ ମେ 8 ବେଳକୁ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ଏହି ସମୟରେ ଯଦି ପାଗ ଅନୁକୂଳ ରୁହେ ହୁଏତ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସେଭଳି କୌଣସି ଆକଳନ କିମ୍ବା ଆଶଙ୍କା କରାଯାଇନି। ତେବେ ପାଣିପାଗ ବିଶେଷଜ୍ଞ କହିବା କଥା, ପାକ୍ ମୌସୁମୀ ଋତୁରେ ବାତ୍ୟା ପାଇଁ ସାଧାରଣତଃ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥାଏ। ପ୍ରଭାବରେ ପୂର୍ବ ବର୍ଷଗୁଡ଼ିକରେ ଖରାଦିନିଆ ବାତ୍ୟା ଦେଖିଛନ୍ତି ଓଡ଼ିଶାବାସୀ। 1982 ଜୁନ୍ ମାସର ବାତ୍ୟା ପରେ 2019 ମେ 3 ଫନି, 2020 ଅମ୍ଫାନ୍ ଏବଂ 2021 ସେହି ଖରାଦିନିଆ ବାତ୍ୟା ୟସ୍ ନିଦ ହଜାଇ ଦେଇଥିଲା ଉପକୂଳବାସୀଙ୍କର। ଆଉ ଏବେ ଅର୍ଥାତ୍ ଆସନ୍ତା 6 ତାରିଖ ବେଳକୁ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଓ ପରେ ଏହା ଲଘୁଚାପର ରୂପ ନେବା ପରେ ପୂର୍ବ ବର୍ଷଗୁଡ଼ିକ ଭଳି ଏଥର ବି ପୁଣି ଥରେ ବାତ୍ୟା ଆସିବ ନାହିଁ ତ? ବିଦେଶୀ ପାଣିପାଗ ସଂସ୍ଥା wendy.com ପୂର୍ବାନୁମାନ ବି ବାତ୍ୟା ଆଡ଼କୁ ଇଙ୍ଗିତ କରୁଛି। ତେବେ ଶୁଣନ୍ତୁ ପାଣିପାଗ ବିଶେଷଜ୍ଞଙ୍କ ମତ। ସେପଟେ ବାତ୍ୟା ପ୍ରବଣ ମେ ମାସକୁ ଦେଖି ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଆଜି ଗ୍ରୀଷ୍ମକାଳୀନ ବାତ୍ୟା ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରି 11 ବିଭାଗ ଓ ସବୁ ଜିଲ୍ଲାପାଳଙ୍କୁ ତୟାର ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କହିଛନ୍ତି SRC ସତ୍ୟବ୍ରତ ସାହୁ। ଖରାଦିନରେ ଯେଉଁ ବାତ୍ୟା ଆସେ ତା'ର ଗତି ଓ ଆକଳନ ଜଟିଳ ହୋଇଥାଏ। ପୂର୍ବରୁ ମେରେ ବାତ୍ୟାର ନଜର ରହିଥିବାରୁ ଏଥର ବି ଆମେ ପ୍ରସ୍ତୁତ କରିଛୁ ବୋଲି କହିଛନ୍ତି SRC। ଏଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍କୁ ପ୍ରସ୍ତୁତ ରଖାଯିବା ସହ ପର୍ଯ୍ୟାପ୍ତ ପରିମାଣରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍କୁ ସଜାଗ ରଖାଯାଇଥିବା କହିଛନ୍ତି SRC। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ TV।